हाय फ्रेंड जय जगन्नाथ। आज आम बाबू कहले मो ପାଇଁ ଟିକେ कोबी बिमसी भाजी दियो मो पखाड़ खाइबी। एपटे मो कोबी भाजिले आसिकी अधारू गैस टैंकर गैस सरीगला। तापर आउ गोटे टांकी आनिकी लगेइथिली। सତରେ ସାଙ୍ଗମାନେ ଯଦି ରୋଷେଇ ଅଧର ଗ୍ୟାସ୍ ସରିଗଲା ଆମ ସ୍ତ୍ରୀ ଲୋକମାନଙ୍କୁ ଭାରି ବିରକ୍ତ ଲାଗେ। ଏପଟେ ମୁଁ ଗ୍ୟାସ୍ ଲଗେଇକି କୋବି ଭଜା ବସେଇ ଦେଇଥିଲି। ଆଉ କୋବି ଭଜା ହୋଇଗଲା ପରେ ବାବୁଙ୍କ ପାଇଁ ପଖାଳ ବାଢ଼ି ଦେଇଥିଲି। କିନ୍ତୁ ବାବୁ ଘରେ ନଥିଲେ। ଦେଖିଲା ବେଳକୁ ଦାଣ୍ଡ ଦ୍ୱାର ତାଙ୍କ ଗାଡ଼ି ସଫା କରିବାରେ ବ୍ୟସ୍ତ। ସେ ଯେକୌଣସି କାମ କରନ୍ତି ନ ସରିଲା ପର୍ଯ୍ୟନ୍ତ ସେ ଆସିବେନି। ଗାଡ଼ି ଏଇଥିରେ ହଉଛି ଝଡ଼ା ହଉଛି। କେତେ ବର୍ଷର ଗାଡ଼ି? 17। ଗାଡ଼ିଟା ତ ଏତେ କାହିଁ ପୋଛୁଛ ବା? ପରିଷ୍କାର କରି ଚିକଣ କରି ରଖିଛ। ଯାହା ହଉ ଗାଡ଼ିର ତୁମେ ନେଉଛ କେୟାର। ଆଉ 17 ବର୍ଷର ଗାଡ଼ି। ଆଉ ସେ କହନ୍ତି ଆମେ ଯେମିତି ସବୁବେଳେ ସଫାସୁତୁରା ହେଇକି ରହୁଛେ ସେମିତି ଗାଡ଼ିକି ବି ସଫାସୁତୁରା କରିବା ଉଚିତ। କାହିଁକିନା ସିଏ ଆମର ଗୋଡ଼। ଯେକୌଣସି ଜିନିଷ ହଉ ତାର ଯଦି କେୟାର ନେବ 5 ବର୍ଷ ଜାଗାରେ 10 ବର୍ଷ ନିହାତି ଯିବ। ମୋ ଭିଡ଼ିଓ ଭଲ ଲାଗିଥିଲେ ଗୋଟେ ଲାଇକ୍, ଗୋଟେ କମେଣ୍ଟ, ଗୋଟେ ସବସ୍କ୍ରାଇବ୍ କରିଦେବେ। ରହିଲି, ଜୟ ଜଗନ୍ନାଥ।